ହଁ, ମୁଁ ବିମଲ ମଲ୍ଲିକ। ମୁଁ ବର୍ତ୍ତମାନ ଆମର ଯେଉଁ ଏଠି ଚାଲିଛି ପ୍ରକଳ୍ପ, ଏକ୍ରିକ୍ ପ୍ରକଳ୍ପ ଚାଲିଛି, ଆମର ସ୍ୱାଦ ସହିତ କୋଲାବୋରେସନରେ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରେ ଚାଲିଛି ଏ ପ୍ରକଳ୍ପଟି। ଆଉ ମୁଁ ତାର ଟିମ୍ ଲିଡର ଅଛି ଦେବୀ ମାଉଥ ଲ୍ୟାଣ୍ଡସ୍କେପ୍ ପାଇଁ। ଆଚ୍ଛା, ଆଜି କ'ଣ ପୀର ଜାହାନିଆ ବେଳାଭୂମିରେ ଆଜି ଆପଣ ପରିବେଶ ସଫେଇ କାର୍ଯ୍ୟକ୍ରମଟି କଲେ, କ'ଣ କହିବେ, କ'ଣ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ? ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି International Coastal Beach Clean Up Day। ତ ବିଶେଷ କରି ଆମେ ଏଇଟା ଏଇଥିପାଇଁ କରୁଛୁ କାହିଁକି ନା ଯେମିତି ଆମର ଗୋଟେ ଇକୋସିଷ୍ଟମ୍ ଅଛି, ସେମିତି ସମୁଦ୍ର ଭିତରେ ଗୋଟେ ଇକୋସିଷ୍ଟମ୍ ଅଛି। ତ ସେଇ ସମୁଦ୍ର ଭିତରେ ଇକୋସିଷ୍ଟମ୍ଟା ଯେଉଁ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ନିତ୍ୟାନ୍ତ ଜରୁରୀ। ତ ସେଥିପାଇଁ ଆମକୁ କୋଷ୍ଟାଲ ବେଲ୍ଟକୁ ସଫା କରିବା ପାଇଁ ନିଶ୍ଚିତ ରୂପେ ଆବଶ୍ୟକ ଅଛି। ତ ଏଇଥିପାଇଁ ଏଇ ବାର୍ତ୍ତା ଦେଉଛି କି ଆମେ କୋଷ୍ଟାଲ ବେଲ୍ଟରେ ଯେତେ ଜଣ ରହୁଛୁ, ଯେଉଁ ଗ୍ରାମ ଗୁଡ଼ିକ ରହୁଛୁ, ଆମେ ୟାକୁ ଯଦି ରେଗୁଲାର ସଫା କରିବୁ, ତାହେଲେ ନିଶ୍ଚିତ ରୂପେ ଆମର ଯେଉଁ ଓସିଆନର ଯେଉଁ ଇକୋସିଷ୍ଟମ୍ ଅଛି, ସେଇଟା ମେଣ୍ଟେନ୍ ହେଇପାରିବ। ଯେହେତୁ ପର୍ଯ୍ୟଟକମାନେ ଆସନ୍ତି ବେଳାଭୂମି, ବେଳାଭୂମି ସଫେଇ ରହିବାଟା ନିହାତି ଆବଶ୍ୟକ ନାହିଁ? ହଁ, ସେଇଟା ତ ନିଶ୍ଚିତ ରୂପେ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯଦି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପର୍ଯ୍ୟଟନ ସେଇଠି ଅଧିକ ବଢ଼ିବ ଯେଉଁଠି ପର୍ଯ୍ୟଟକମାନେ ଅଧିକ ଆସିବେ, ଆଉ ପର୍ଯ୍ୟଟକ ସେଇଠିକି ଆସିବେ ଯେଉଁଠି ସଫାସୁତୁରା ଜାଗାଟେ ଥିବ। ତେଣୁ ନିଶ୍ଚିତ ରୂପେ ଆମର ଯେହେତୁ ଜାହାନିଆଟି ଆମର ଅସ୍ତରଙ୍ଗ ଅଞ୍ଚଳରେ, ଏପଟ ଅଞ୍ଚଳରେ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳ, ତେଣୁ ନିଶ୍ଚିତ ରୂପେ ଏଇଟା ସଫାସୁତୁରା ରହିଲେ ପର୍ଯ୍ୟଟକମାନେ ଆହୁରି ଆକୃଷ୍ଟ ହେବେ।